ଆନନ୍ଦ ଅପାଙ୍କ ସହ ଫୋନରେ କଥାବାର୍ତ୍ତା 21 ଅପ୍ରେଲ 2018 4:58 ବେଳେ। ଏଇ ଯୋଉ NIS ର କାଲି ସବୁ ଡିପୋଜିଟ୍ ତ ମୁଁ ଫୋନ କଣ ଦେଖୁଛି। ଓହୋ ଇଏ ପାଇଁ ସିଟି ପାଇଁ ଆସାଇନମେଣ୍ଟ ମୁଁ ଜମା ଲେଖିନି, ଆଜି ଆରମ୍ଭ କରୁଛି। କେତେବେଳେ ସରିବ କାଲି ସବୁ ଡିପୋଜିଟ୍ ହବ। ଓହୋ ସେଟା କରିବାକୁ ପଡିବ। କୋଉଦିନ ବାହାଘର କୋଉଦିନ? କାଲି। ଓହୋ ହଉ ହଉ। କିଏ କହିଲା? କୋଉଠି ଖବର ପାଇଥିଲି? ନାଇଁ ପାଇନି ମୁଁ ଫୋନରୁ ଜାଣିଲି ଯେ ବାହାଘରଟା ହେଇଥିବ ଏଇ ଭିତରେ କହୁଥିଲି ଚାରିଥର। କାଲି ଏଇ ଟ୍ରେନିଂ ପକେଇ ଦେଇଛି ଟିଚର ମାନଙ୍କର ତ 17ରୁ। ଆଉ ମୁଁ 20-19 ରଖିଥିଲି ବାହାଘର ତିଥି ଅନୁସାରେ, ସେ ହେଲାନି। ମୁଁ କହିଲି ଆଉ ତ କେହି ଆସିପାରିବେନି, ରବିବାରକୁ ଘୁଞ୍ଚେଇ ଦେଲେ। ମୁଁ କହିଲି ତିଥି ଆଉ ଦରକାର ନାହିଁ। ଆଉ ମନ୍ଦିରରେ ତ ହଉଛି, ଆଉ ଠାକୁରଙ୍କ ପାଖରେ ହଉଛି, ଆଉ ପୁଣି ଆଉ କଣ ତିଥି ଦରକାର? ସାଙ୍ଗମାନେ ସବୁ ଯାଉଛନ୍ତି? ସବୁ କରିଛି, ଏତେ ଦୂର ହେଇଯାଉଛି। ବାଲେଶ୍ୱର ରେମୁଣା ଇମାମି ଜଗନ୍ନାଥ ମନ୍ଦିର। ସେଠି ତାଙ୍କର ଜଗନ୍ନାଥଙ୍କର ଯେମିତି ମହାପ୍ରସାଦ ହୁଏ ସେଇଭଳିଆ ହଉଛି। ସେଠି ଆଇଁଷ ଫାଇଁଷ କିଛି ନାହିଁ। ଅଲଗା ପଲିଥିନ୍ ବି କିଛି ୟୁଜ୍ ହେଇପାରିବନି। ବିନା ଆଳୁ ବିନା ଟମାଟରରେ ହେଲା। ଯାହା ଜଗନ୍ନାଥଙ୍କର ଯାହା ନୀତି ସେଠି ସେଇଆ ହଉଛି। ମୁଁ ବୁକିଂ କରିକି ସେପଟେ ଆସିଲା ବେଳକୁ ରାତିରେ ଶୁଣିଲି ଜଗନ୍ନାଥଙ୍କର ଅଭଡା ବନ୍ଦ ହେଇଯାଇଛି। ମୁଁ କହିଲି ହଉ, ଇଆଡେ ଅଭଡା ବ୍ୟବସ୍ଥା ହେଇଯାଇଛି, ସିଆଡେ ବନ୍ଦ ହେଇଛି କଣ? ପୁରୀରେ? ନାଇଁ ପୁରୀରେ 4 ଦିନ ବନ୍ଦ ହେଇଥିଲା। ଆଉ କରାହେଇଛି, ଯିଏ ଯାହା ଯିବ। ସଂଗ୍ରାମକୁ ତ କହିଛି ସେପଟେ ଗାଡି ଫାଡି କରିକି ପିଲା କିଏ ଆସିଲା ଆସିବ। ଆଉ ଦୀପକ ରାକୁ କହିଥିଲି, ରୁବି ଯିବ ବୋଲି କହିଥିଲା। ଆଲୋକ ତ ମନା କଲା। ଆସନ୍ତୁ, ହେଇଯାଉ ବାହାଘରଟା ଭଲ। ମୋ ମାଆଙ୍କୁ ଧୂପ ଦେଇକି ପ୍ରାର୍ଥନା କରିଦେବି। ଆଉ କଣ? ଆଉ ଅଞ୍ଜୁ ବାବୁଙ୍କୁ ଫୋନ କରିଥିଲି। ନାଇଁ କଣ ପ୍ରେସରେ କାମ ଅଛି ବହୁତ, ଆଉ ବ୍ୟସ୍ତ ଅଛନ୍ତି, ଆଉ ଏତେ ବାଟ ଯାଇ ହବନି। ମୁଁ କର୍ତ୍ତବ୍ୟ ତ କରିଦଉଛି, ଆଉ ଆଉ କେବେ ଡିପୋଜିଟ୍ ହବ କି? କାଲି ବା। କାଲି ସଣ୍ଡେରେ? ହଁ, ସଣ୍ଡେ ଦିନ ତ ହୁଏ ସବୁ। ଆଉ କିଏ ଦଉଛନ୍ତି? କେତେ ଜଣ ଦଉଛନ୍ତି ସାର୍? ଆମର ପୁଳାଏ 15 ଜଣ ଦଉଛନ୍ତି। 15 ଜଣ? ସେଥିରେ ବ୍ୟସ୍ତ ଥିବେ ସବୁ, ସ୍କୁଲ କାମ। ସବୁ ଯିବେ ନା, 9ଟା 10ଟା ବେଳକୁ ପଳେଇବେ। ଆଉ 3-4ଟା ଜାଗାରେ ପ୍ରୋଗ୍ରାମରେ ଜକୁଲୁ ନେମାଳ, ଆମର ନେମାଳରେ ପକେଇଛି ନାଇଁ? ପ୍ରାୟ ସବୁ ପ୍ରାଇଭେଟ ବାଲା ସବୁ ସେଇଠି ଯାଉଥିବେ ଆଉ କଣ? ଚାରିଆଡେ ପକେଇଛନ୍ତି ନା, ଦୂର ଜାଗା। ଏତେ ବହୁତ ପିଲା ଦଉଛନ୍ତି ତ, ମାନେ ଜାଗା ବି ଗୋଟେ ଜାଗାରେ ସବୁ ହବନି। ହଉ, ସେ ଦେଇଦେଲେ, ପରୀକ୍ଷା ଦେଇଦେଲେ ଭଲ। କାହିଁକି ନା ଆଉ ତାପରେ 2019 ପରେ ଆଉ ସିଟି କେହି କରିପାରିବେନି ପ୍ରାଇଭେଟ ବାଲା। ଦେଖିବୁନୁ ପୁଣି କଣ କରିବୁ? ନାଇଁ ଏଇଟା ତ ଗଭର୍ଣ୍ଣମେଣ୍ଟ ତରଫରୁ ହଉଛି। ମାନେ ଯାହାହେଲେ ବି ସିଟି ପ୍ରାଇଭେଟରେ ଯିଏ ସବୁ ପାଇଗଲେ, ଏଇ ଥ୍ରୁରେ ସିଟି ହେଇଗଲା ତାଙ୍କର। ତାପରେ କଣ ସେମାନେ କଣ ଗଭର୍ଣ୍ଣମେଣ୍ଟ ସର୍ଭିସ କରିପାରିବେ? ସାର୍ଟିଫିକେଟ ଭ୍ୟାଲିଡ ରହିବନି କାହିଁକି? ଏବେ ଲେଖିଥିଲା ଆଡଭର୍ଟାଇଜରେ ଯେ ସବୁ ଷ୍ଟେଟରେ ଭ୍ୟାଲିଡ ରହିବ ବୋଲି। ଆପଣ ଚାକିରିଟା କରିଛନ୍ତି, ଯଦି ଚାକିରି କରିତେ ଏଜ୍ ଥିଲେ କରିବେ ନା। ଯୋଉମାନେ କମ ଏଜ୍ ପିଲାଙ୍କର ଫାଇଦା। ସେମାନେ ଓଟିଟି ଫୋଟିଟି ଦେଇକି ଅଲଗା ଲାଇନରେ ପଶି ଯାଇ ପାରନ୍ତି। କିମ୍ବା ରହିବା ତ କିଛି ସେମିତି କିଛି ଫାଇନାଲ ନାହିଁ। ସେଇଠି ରୁମ ନେଇକି ଗୋଟା ଭଡା ହବ, ସେଠି ଅଧିକା ପଡିଯାଉଛି। ଧାମରା ଟା ବହୁତ ରେଟ୍ ହେଇଯାଉଛି ଭୁବନେଶ୍ୱର। ଦେଖିବା ଆଉ ଘରକୁ ତ ଆଉ ଯାଇ ହବନି। ଘରେ ଯାହା ହେଲେ କିଛି ଘର ଫର ବାଗେଇଲା ପରେ ଯାଇକି ଯାହା ହବ, ଯୋଉ ପୁରୁଣା ଜାଗା ଅଛି। ଆଉ ପଛରେ ଦେଖିବା। ରହିବୁ ଏଇନେ ସେଟେଲ ହେଇକି କରିକି ଯାଇକି ସେଠି ଘର ଦ୍ୱାର କରିକି ରହିଲା ଏଇନା ହେଇପାରିବନି। ଘର ଭଡା ଯୋଉ ନେଇଛୁ, ଝିଅ ବା ଚାକିରି କରିନାହିଁ। ନାଇଁ, ପକେଇଥିଲା ପାଇଲାନି। ଟିଉସନ କରିବନି? ହଁ, ଟିଉସନ ସେ ତ କରୁଥିଲା। ପରିଶ୍ରମୀ ପିଲା ଯେ
ସୁବିଧା ଅଛି ସୁବିଧା ହେଲେ ତାର ପଇସା କବାଟରେ କମେଇ ଦବ। ହଉ ହେଇଯାଉ ବାହାଘରଟା ହେଇଯାଉ କରିଦିଅ ଯାହା ହଉ। ହଉ ହଉ ରହିଲୁ। ହଁ ହଁ ହଁ। ନମସ୍କାର।